ശീതകാലം സംഗീതകരവോദന സ്വാദു മധുബ ശംഭോർ ബ്രഹ്മാംഗ സുരപതി ഗണേശാർജിത പദ ജഗന്നാഥ സ്വാമി നയന പഥഗാമി ഭവതുമി നയന പഥഗാമി ഭവതുമി ശ്രീ ജഗന്നാഥ സ്വാമി କୋଟି କୈବଲ୍ୟ କେବଳଂ କଳ୍ପତରୁ କୋଟି ବ୍ରହ୍ମାଣ୍ଡର ନାୟକ ଆରାଧ୍ୟ ଦେବ ଭଗବାନ ଶ୍ରୀ ଜଗନ୍ନାଥ କାହା ପାଇଁ କିପରି ବାସ୍ତବରେ ଜଗନ୍ନାଥ କିଏ ଜଗନ୍ନାଥ କିପରି ଶ୍ରୀ ଜଗନ୍ନାଥ କାହିଁକି ଏବଂ ଶ୍ରୀ ଜଗନ୍ନାଥ କାହା ପାଇଁ କେଉଁ ଦର୍ଶନରେ ଆସିଛନ୍ତି ସମସ୍ତ ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ସର୍ବାରାଧ୍ୟ ଦେବାଗ୍ରଣ୍ୟ ପୁରୁଷୋତ୍ତମ ଆଦିକନ୍ଦ ସଚିଦାନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କରେ ଛତିଶା ନିଯୋଗ ଛପନ ଭୋଗ ଷୋଡ଼ଶ ଉପଚାର ବଡ଼ଦାଣ୍ଡ ବଡ଼ ପଣ୍ଡା ବଡ଼ ମହିମା ଏ ସମ୍ପର୍କରେ ସବୁଠାରୁ ବଡ଼ ବିଶେଷଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧର ବର୍ଣ୍ଣନା କରିବାର ବ୍ୟବହିତ ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲରେ ଧୈର୍ଯ୍ୟ ସହକାର ଧ୍ୟାନ ସହକାର ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ନିବେଦନ ରଖିବି। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଶ୍ରୀ ଜଗନ୍ନାଥ ଦର୍ଶନ ଏବଂ ଶ୍ରୀ ଜଗନ୍ନାଥଙ୍କର ବୈଶିଷ୍ଟ୍ୟ ବୈଚିତ୍ରତା ଖାଲି ଲୋକଚର୍ଚ୍ଚିତ ନୁହେଁ, ସାରା ବିଶ୍ୱ ସର୍ବଧର୍ମ ସମ୍ପ୍ରଦାୟର ଅଦୈତବାଦର କେନ୍ଦ୍ରବିନ୍ଦୁ ଏକାକ୍ଷର ବ୍ରହ୍ମ ଶ୍ରୀ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ, କାହା ନୟନ ପଥରେ କିପରି ଦିଶୁଛନ୍ତି ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆନ୍ଦୋଳନ ସୃଷ୍ଟି କରିବ। ଜଗନ୍ନାଥ ନାହାନ୍ତି, ପୁଣି ଜଗନ୍ନାଥ ଅଛନ୍ତି, ସେ କେଉଁଠି ନାହାନ୍ତି, ପୁଣି ସବୁଠାରେ ଅଛନ୍ତି। ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶି ଶ୍ରୀମଦ୍ ଭାଗବତ ଏ ପବିତ୍ର ଆଲୋଚନାଟି ଅଛି। ସେ ସମସ୍ତଙ୍କ ପାଇଁ ଅଛନ୍ତି, ପୁଣି କାହା ପାଇଁ ନାହାନ୍ତି, ଯଦି ଅଛନ୍ତି କେଉଁ ରୂପରେ ଅଛନ୍ତି, କାହା ନୟନ ପଥରେ କିପରି ଦେଖା ଦେଇଛନ୍ତି। ଭିନ୍ନା ମୁନିନା ଭିନ୍ନା ମତ ପାରିଲେ ତୋଷ କରଚିତ। ହେ ଦର୍ଶକ ବନ୍ଧୁ, ଏ ତ ବିଶାଳ ଜ୍ଞାନ ସାଗର ପରିଧିର କଥା। ଅନୁଭବ ଅନୁଭୂତି ଶିକ୍ଷା ଏବଂ ବହି ପୁସ୍ତକ ପୁରାଣରୁ ଆସିଥିବା ଏବେ ବିଭିନ୍ନ ପ୍ରକାର ଜ୍ଞାନ, ଇଏ ସମସ୍ତ ହୁଏତ ଆମମାନଙ୍କ ପାଇଁ ଚର୍ଚ୍ଚିତ ଏବଂ ଗବେଷଣାର ସାପେକ୍ଷ। ତଥାପି ଏତିକି କହି ରଖିବି, ଜଗନ୍ନାଥ ପ୍ରଥମେ କିପରି, କେହି କହୁଛି ସେ ନାହାନ୍ତି, ରୂପରେଖ ନାହିଁ, ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ ଆପଣମାନଙ୍କର ମହିମା ପ୍ରଚାରକ ଭୀମ ହୋଇ। ପୁଣି କିଏ କହୁଛି ସେ ଅଛନ୍ତି ରମଣୀୟ କମଣୀୟ ସବୁଠାରୁ ସୁନ୍ଦର, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। କସ୍ତୁରୀ ତଳେ କଙ୍ଗଳାଟ ବଟଳେ ବକ୍ଷସ୍ଥଳେ କୌସ୍ତୁରୀ ନା ସାକ୍ରିୟ ବରମଙ୍କର ତଳେ ବେଣୁକରେ କଣକଣ ସର୍ବାଙ୍ଗୀ ହରିଶ୍ଚନ୍ଦନ ସୁଲଳିତ କଣ୍ଠେ ସଙ୍କୁତାର ଭଳି ଗୋପସ୍ତ୍ରୀ ପରିବେଷିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କାହାକୁ କୃଷ୍ଣ ପରି, କାହାକୁ ରାମ ପରି, କାହାକୁ ହନୁମାନ ପରି, ଗଣପତ୍ୟମାନଙ୍କୁ ଶ୍ରୀ ଗଣେଶ ପରି, ଶୈବମାନଙ୍କୁ ଶିବଙ୍କ ପରି, ଶକ୍ତମାନଙ୍କୁ ଦୁର୍ଗାଙ୍କ ପରି, ଜ୍ୟୋତିମାନଙ୍କୁ ସୌରମାନଙ୍କୁ ଜ୍ୟୋତି ନିରଞ୍ଜନ କରି। ଖାଲି ସେତିକି ନୁହେଁ, ସାମ୍ପ୍ରଦାୟିକ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ଜଗନ୍ନାଥ ଅଦିତ ବାଦ ସେ ଜଗତର ନାଥ, ଜଗତ ହିରଣ୍ୟ ଗର୍ଭକୁ ଯେତେ 56 କୋଟି ଜୀବ ଜଗତ ମଶା ମାଛି କୀଟ ପତଙ୍ଗ ଜରାୟୁଜ ଅଣ୍ଡଜ ସ୍ୱେଦଜ ଉଦ୍ଭିଦଜ ଆସିଛନ୍ତି, ଇଏ ସମସ୍ତଙ୍କର ଏକମାତ୍ର ସେ ନିୟନ୍ତ୍ରକ ନାଥ ସ୍ୱାମୀ ପୁରୁଷୋତ୍ତମ। ଆଜି ସନାତନ ହିନ୍ଦୁ ଧର୍ମ ମାନେ କହୁଛନ୍ତି ଶ୍ୟାମ ଶ୍ରୀହରି ଶ୍ରୀକୃଷ୍ଣ ଶ୍ରୀନାରାୟଣ, ମୁସଲମାନ ମାନେ ମଧ୍ୟ ତାଙ୍କ ବନ୍ଦନା ଗାଇବା ପାଇଁ ପଛେଇ ନାହାନ୍ତି, ସେ ମଧ୍ୟ କହୁଛନ୍ତି ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଆଲ୍ଲାହ, ସେ ଆମର ମହମ୍ମଦ। ଖ୍ରୀଷ୍ଟିଆନ ଭାଇମାନେ କହୁଛନ୍ତି ନାହିଁ, ସେ ଆମର ଗଡ଼, ଓ ମାଇ ଗଡ଼,
ଜଗନ୍ନାଥ ଆମର ଗଡ୍। ତେଣୁ ବାଇବେଲକୁ ଜାଣନ୍ତୁ, କୋରାନକୁ ଜାଣନ୍ତୁ, ପୁରାଣକୁ ଜାଣନ୍ତୁ, ଭଗବତ ଗୀତାକୁ ଜାଣନ୍ତୁ, ଯାହା ଦେଖିବେ ସମସ୍ତଙ୍କର ଏକାକ୍ଷର ବ୍ରହ୍ମତତ୍ଵ ପ୍ରାଣୀମାନଙ୍କର ଅଖଣ୍ଡ ପ୍ରାଣ ହେଉଛନ୍ତି ଜଗନ୍ନାଥ। ଅଖଣ୍ଡ ମଣ୍ଡଳାକାର ଖଣ୍ଡ ସେ ନୁହନ୍ତି। ମୁସଲମାନ ଭାଇକି ଜଣେ ହିନ୍ଦୁ ଭାଇ ପଚାରିଲା, ତୁ କହୁଛୁ ତ ଜଗନ୍ନାଥ ତୋର ବୋଲି, ଜଗନ୍ନାଥ କେମିତି ତୋର ପ୍ରମାଣ କଲୁ? ନା ରେ ଭାଇ, ପୀତ ବସନ ବାଲି, ଜଗନ୍ନାଥ ଯେଉଁ ପୀତ ବସନ ପରିଧାନ କରିଛନ୍ତି ସେ ତମମାନଙ୍କ ଭଳି କଛା ମାରି ପିନ୍ଧି ନାହାନ୍ତି, ସେ ଆମମାନଙ୍କ ଭଳି ଲୁଙ୍ଗି ପିନ୍ଧିଲା ଭଳି ଘେର ଫାଲ୍ଟା ପିନ୍ଧିଛନ୍ତି, କିନ୍ତୁ ତାଙ୍କ ବସନ ପିନ୍ଧାର ଶୈଳୀ ସେ ଜାଗାରେ ଆମ ମୁସଲମାନ ଭାଇମାନଙ୍କର ଧର୍ମ ସମ୍ପର୍କରେ କିଛିଟା ସଂଯୁକ୍ତିକରଣ ଅଛି। ତେଣୁ ସେ ଆମର ଆଲ୍ଲାହ। ମୁସଲମାନ ଭାଇମାନେ ମଧ୍ୟ ଆପଣମାନଙ୍କର ଭକ୍ତଙ୍କ ସାଲବେଗ ସେ ରଚନା କରି ଯାଇଛନ୍ତି ରଥଯାତ୍ରା, ଯାହା ପାଇଁ କି ରଥରେ ମହାପ୍ରଭୁ ଜଗନ୍ନାଥ ଦିନେ ନୁହେଁ ବେଳାଏ ନୁହେଁ ଆସି ପହଞ୍ଚିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରି ରହିଥିଲେ ଭକ୍ତ। ସାତଶହ ପଚାଶ କୋଶ ଚାଲି ନ ପାର ମୋହିବା ଯାଏ ନନ୍ଦୀ ଘୋଷ ଥିବାର ଜଗ ବନ୍ଧୁ ହେ ଗୋସାଇ, ଜଗ ବନ୍ଧୁ ହେ ଗୋସାଇ, ଭୂମଶ୍ରୀ ଚରଣ ବିନୁ ଆନ ଗତି ନାହିଁ, ତୁମ ଶ୍ରୀ ଚରଣ ବିନୁ ଆନ ଗତି ନାହିଁ, ଜଗ ବନ୍ଧୁ ହେ ଗୋସାଇ। ରଥ ଚାରି ପାଶେ ଝରେ ମୁକୁତାର ଝରା ଝଲମଲ ଦିଶୁ ଥାଇ ପ୍ରଭୁ ଚକାଡ଼ା। ଆଲ୍ଲାଙ୍କ ଭଳି ମହମ୍ମଦଙ୍କ ଭଳି ସବୁର ଉପରେ ସବୁର ଉର୍ଦ୍ଧ୍ୱରେ ଦେବାଗ୍ର କନ୍ୟାର ଆର୍ଧ୍ୟ ସର୍ବଲୋକ ତିଳକ ସତ୍ୱର ତବାର୍ଥ ବିଭୂଷଣ ମରକୃତ୍ୟ ସ୍ମରଣ ପ୍ରବୃଦ୍ଧ ଲୋକ ଜୀବନମ କୋଟି କୈବଲ୍ୟନାଥ। ଅଲୌକିକ ଲୀଳାର ଅଲୌକିକ ଲୀଳା ଭୂମିକାର ଯିଏ ନିୟନ୍ତ୍ରକ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କୋଷ୍ଠ ବ୍ୟାଧି ରୋଗରୁ ଆରୋଗ୍ୟ ଲାଭ କରିଥିଲେ ସରବେ। ତେଣୁ ଖ୍ରୀଷ୍ଟିଆନ ଭାଇମାନ ସେମାନେ ମଧ୍ୟ ଯେତେବେଳେ ଶ୍ରୀଜଗନ୍ନାଥଙ୍କୁ ଦେଖନ୍ତି, ଆପଣ ଦେଖନ୍ତି ବିଭିନ୍ନ ଦେଶ ବିଦେଶରୁ ଲୋକମାନେ ଆସି ରୁଣ୍ଡ ହୋଇଯାଆନ୍ତି, ମେଳା ଜପନ୍ତି, କୀର୍ତ୍ତନ କରନ୍ତି, ସେ ଜଗନ୍ନାଥଙ୍କୁ ଚାହିଁଦେଲା ବେଳକୁ ଜଗନ୍ନାଥ ତାଙ୍କୁ ଯୀଶୁ ଭଳି ଦେଖାଯାଆନ୍ତି। କାରଣ ଶ୍ରୀଜଗନ୍ନାଥଙ୍କର ଗଣ୍ଡି ଆଉ ମୁଣ୍ଡ ଦୁଇ ବାହୁ ଆପଣ ଦେଖିବେ, ସମ୍ମୁଖ ପ୍ରଚ୍ଛଦ ଦେଖନ୍ତୁ କି ତାଙ୍କ ପଛପଟ ଦେଖନ୍ତୁ, ଦୁଇଟା ଯାକ ଦେଖିବେ, ଗୋଟେ ଯୁକ୍ତ ଚିହ୍ନ ସବୁରେ ସଙ୍କେତ। ସେ ବୁଦ୍ଧ, ସେ ନାନକ, ସେ ରାମାନୁଜ, ସେ ହିଁ ଶଙ୍କରାଚାର୍ଯ୍ୟ, ଯାହାର ଯେଉଁଭଳି ଭାବନା। ତେଣୁ ଗଣପତ୍ୟ ପାଇଁ ସେ ଗଣେଶ, ଶୈବମାନଙ୍କ ପାଇଁ ସେ ଶିବ, ଶକ୍ତମାନଙ୍କ ପାଇଁ ସେ ଦୁର୍ଗା, ସୌରମାନଙ୍କ ପାଇଁ ସେ ଜ୍ୟୋତି, ମୁସଲିମମାନଙ୍କ ପାଇଁ ସେ ଆଲ୍ଲା ଏବଂ ମହମ୍ମଦ, ଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ ସେ ହେଉଛନ୍ତି ଗଡ୍। ତେଣୁ ଯେଉଁଠି ଦେଖନ୍ତୁ ଜଳ ସ୍ଥଳ ବନଗିରି ଆକାଶ ସବୁଠାରେ ଯାହାଙ୍କର ଲୀଳା ପ୍ରକାଶ, ସେ ହେଲେ ସବୁରି ଏକରେ କେବଳ କୈବଲ୍ୟ କଳ୍ପତରୁ ଜଗନ୍ନାଥ। ନୟନ ପଥରେ ସେ ସମସ୍ତଙ୍କୁ ସମାନ, କିନ୍ତୁ ସମସ୍ତେ ସମାନ ଦେଖିନାହାନ୍ତି। ଜଣେ ପଣ୍ଡିତ, ଜଣେ ଗବେଷକ ଶ୍ରୀକ୍ଷେତ୍ର ଧାମ ଉପରେ କହିଲେ ଭାଇ ଜଗନ୍ନାଥ କେମିତି କହିଲୁ, ଆର ଜଣେ ପଣ୍ଡିତ କହିଲେ ଜଗନ୍ନାଥ ହଉଛି କାଳିଆ ନାଁରେ, କାଳିଆ ତ କାଳିଆ, କେମିତିଆ କାଳିଆ କହ, ଯଦି କାଳିଆ କହୁଛି ସେ କେମିତିଆ କାଳିଆ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ପ୍ରମାଣିତ କଥାଟି ଶ୍ଳୋକଟି ଗାଇ ସେ ବୁଝେଇଦେଲା।